ଓଡ଼ିଶାର ଯେତିକି ଜଣ ମାନେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବା କଥା ସେ ଅନୁଯାୟୀ ତାଠୁ ଅଧିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ଭାରତବର୍ଷର ସମସ୍ତ ଯେଉଁ ବିଭାଗ ଗୁଡ଼ିକୁ ବିଭିନ୍ନ ରାଜ୍ୟ ଅପେକ୍ଷା କରେ ସେ ରାଜ୍ୟଗୁଡ଼ିକ ସେ ତାଙ୍କ ଇଚ୍ଛା ବାଦ୍ ବି ଓଡ଼ିଶା ପ୍ରଦେଶକୁ ସେଇଭଳି ବିଭାଗ ବି ଦେଇ ଓଡ଼ିଶାର ଗୁରୁତ୍ୱ ଓଡ଼ିଶାର ଯେଉଁ ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ସବୁ ପ୍ରକାର ସହଯୋଗିତା ଯେଉଁଟା କରିବା କଥା ସେ କଥା ପ୍ରଧାନମନ୍ତ୍ରୀ କରିସାରିଛନ୍ତି ତେଣୁକରି ଆଗକୁ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ଇଚ୍ଛା ଥିବ କେନ୍ଦ୍ର ସରକାର କେନ୍ଦ୍ରର କେନ୍ଦ୍ରୀୟ ଦଳର ଏବଂ ପ୍ରଧାନମନ୍ତ୍ରୀଙ୍କର ସେ ସେ ବାବଦରେ କରିପାରିବେ ସେଇଟା ପୁରାପୁରି ତାଙ୍କର ପ୍ରେରୋଗେଟି ମୁଁ ଭାବୁଛି ତା ସେ ବାବଦରେ ଗୋଟିଏ ଶବ୍ଦ ବି କୌଣସି ମନ୍ତବ୍ୟ ଦେବାର ଅଧିକାର ନା ଆମର ଅଛି ନା ସେ ବାବଦରେ କୌଣସି ମନ୍ତବ୍ୟ ଦେବା ସମୀଚୀନ ବି ହେବ ଦୁଇ ହଜାର ତେଇଶ ଆମ ପାଇଁ ନିଶ୍ଚିତ ଭାବରେ ଏକ କାମ ଦୃଷ୍ଟିରୁ ରାଜନୈତିକ ସଂରଚନା ଦୃଷ୍ଟିରୁ ସାଙ୍ଗଠନିକ ଦୃଷ୍ଟିରୁ ଏକ ଚ୍ୟାଲେଞ୍ଜର ବର୍ଷ ରହିବ ଏଇଥିପାଇଁ ଗୋଟିଏ ନିଷ୍କର୍ମା ଅକର୍ମା ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବାର ସ୍ଥିତିକୁ ଆସିବା ଆରମ୍ଭ ହୋଇଛି ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ପ୍ରକ୍ରିୟାକୁ ଲୋକଙ୍କ ସହିତ ତାଳ ଦେଇକି ସଂଗଠନ ତିଆରି କରିବା ରାଜନୈତିକ ସଂରଚନା ତିଆରି କରିବା ଆନ୍ଦୋଳନ ଆରମ୍ଭ କରିବା ଇଏ ଯେଉଁ ପ୍ରକ୍ରିୟା

ନିରାକରଣ ଗୋଟିଏ ରାସ୍ତା ହେଉଛି ଯେ ସରକାରଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ କହନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ରାଜ୍ୟରେ ବିଜେପିର ସରକାର ଇଏ ନିଶ୍ଚିତ ଏକ ଡବଲ୍ ଇଞ୍ଜିନ୍ ସରକାର ଆ ପାଇଁ ଆବଶ୍ୟକତା ଅଛି ଓଡ଼ିଶାର ବିକାଶକୁ ଆଉଥରେ ସ୍ୱତନ୍ତୀ କରିବା ପାଇଁ ତେଣୁକରି ସେହି ଦୃଷ୍ଟିକୋଣରୁ ଏଠି ସରକାର ପରିବର୍ତ୍ତନ ଅବଶ୍ୟମ ଭାବି ସରକାରର ପରିବର୍ତ୍ତନ ପାଇଁ ଯାହା ଯାହା ଚ୍ୟାଲେଞ୍ଜ ଅଛି ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ ସେଇଥିପାଇଁ দুই হাজাৰ তেইছ নিশ্চিত ভাৱেৰে এক ঘটনা বহু বৰ্ষ হ'ব আজি স্পষ্ট ভাৱেৰে কয় যে ভাৰতীয় জনতা পাৰ্টি সেই কথাৰে পূৰাপূৰি ভাৱে তড়যন্ত্ৰৰ খুলা কৰোঁ সাধাৰণ লোকবি তাৰ সেই ষড়যন্ত্ৰ গত নিৰ্বাচনক হাতেইবাই যি ভাৱে বিভিন্ন প্ৰকাৰ যোজনা আৰম্ভ কলে তাৰপৰা সেই যোজনা গুড়িক বন্দ কলে সেই ষড়যন্ত্ৰ পূৰাপুৰি ভাৱে সাধাৰণ লোকও প্ৰদেশৰ বুজি চাৰি তেণ কৰি আ প্ৰা যেতিয়া তিয়াৰী কলে লোকে সে প্রহেলিকারে অন্তত প্রহেলিকার জালে পড়বার অবস্থা না